ଅଙ୍ଗଦାନ ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ଭାରତରେ ଆମ ରାଜ୍ୟରେ ଓଡ଼ିଶାରେ ଅଙ୍ଗଦାନକୁ ଗୋଟେ ଲୋକମାନେ ମାନସିକ ସ୍ତରରେ ଆକ୍ସେପ୍ଟ କରିନାହାନ୍ତି। ଯଦି ଆମେ ଟ୍ରାକ୍ ରେକର୍ଡ଼କୁ ଦେଖିବା, ଆପଣଙ୍କର କିଛି ସେଥିପାଇଁ ଚିନ୍ତା ଅଛି କି କିଛି ଅଙ୍ଗଦାନ ବଢ଼ୁ, ଆ ଉପରେ କିଛି ଆପଣ ଇଣ୍ଟରେଷ୍ଟ ନେଇଛନ୍ତି ସ୍ପେଶାଲି ଓଡ଼ିଶା ଭଳିଆ ରାଜ୍ୟରେ? ଆଜ୍ଞା, ଓଡ଼ିଶାରେ ତ ଏବେ ଆମେ ସେ ଚେଷ୍ଟା ମୁଁ କରିନାହିଁ, କିନ୍ତୁ ଏ ଟ୍ରାନ୍ସପ୍ଲାଣ୍ଟ ଇନଷ୍ଟିଚ୍ୟୁଟ୍ଟା ଆମେ ଏଷ୍ଟାବ୍ଲିଶ୍ କଲେ ସେ ଜିନିଷଟାକୁ ସାଥିରେ ତାକୁ ବି ନେଇକି ଚାଲିବାକୁ ପଡ଼ିବ। ହାୱଏଭର ଇଣ୍ଡିଆରେ ମୁଁ ଚେଷ୍ଟା ବହୁତ ଚଲେଇଛି, ମୋତେ ନ୍ୟାସନାଲ୍ ଲେଭେଲରେ ଇନଭାଇଟ୍ କରିଥିଲେ ଫର୍ ଏ ଟକ୍ ଇନ୍ ଦିଲ୍ଲୀ, ଇଣ୍ଟରନ୍ୟାସନାଲ୍ ସୋସାଇଟି ଅଫ୍ ଟ୍ରାନ୍ସପ୍ଲାଣ୍ଟର ମିଟିଂରେ ଆଇ ୱାଜ୍ ଇନଭାଇଟେଡ୍। ସେଇଠି ମୁଁ ଗୋଟେ ପ୍ରେଜେଣ୍ଟେସନ୍ଟେ ଆଜ୍ଞା ଦେଇଥିଲି, ବଟ୍ ବିଫୋର୍ ଦ୍ୟାଟ୍ ମୁଁ ଟିକେ ଅଙ୍ଗଦାନର ବ୍ୟାକ୍ଡ୍ରପ୍ଟେ ଦେବି। ଏଇଟା ଗୋଟେ ଚିନ୍ତାର ବିଷୟ ଯେ ଆମର ପପୁଲେସନ୍ ଇଜ୍ 1.4 ବିଲିୟନ୍, ମାନେ 140 କୋଟି, କିନ୍ତୁ ଆମେ ଅଙ୍ଗଦାନରେ ପୁରା ୱାର୍ଲଡରେ ଲିଷ୍ଟ ନମ୍ବରରେ ଅଛୁ। ଟିକେ ସେଟା ଚିନ୍ତା ବିଷୟ ଅଛି, ସମସ୍ତଙ୍କୁ ଭାବିବାକୁ ପଡ଼ିବ। ତା ପଛରେ କିଛି ସାଇକୋଲୋଜିକାଲ ରିଜନ୍ ଅଛି, ଲୋକମାନଙ୍କର ଭୟ ଯେ ଅଙ୍ଗଦାନ ପାଇଁ ଯଦି ହଁ ହଁ କହିଦେଲେ ତାଙ୍କର ମୃତ୍ୟୁଟାକୁ ଶୀଘ୍ର କରାଇ ଦେଇପାରନ୍ତି ଡାକ୍ତରମାନେ, ଆଉ ତାପରେ ଅଙ୍ଗଦାନ ନେଲା ବେଳେ ବହୁତ କାଟିକି ଚିରଫାଡ଼ ଯୋଉଟା କରିବେ ସେମାନଙ୍କୁ ଟିକେ ଭୟ ଅଛି ଯେ ବଡିଟା ମ୍ୟୁଟିଲେଟ୍ ହେଇଯିବ। ଆଉ କେତେ ସାଇକୋଲୋଜିକାଲି ଭାବୁଛନ୍ତି ଯେ ଆମେ ଯଦି କେଉଁ ଅଙ୍ଗ ଦାନ କରିଦେଲେ ନେକ୍ସଟ ଜନ୍ମରେ ଆମକୁ ସେ ଅଙ୍ଗ ଗୁଡା ସେ ଆମ ବଡିରେ ନଥିବ, ଏମିତି ସବୁ ରିୟୁମର ଗୁଡା ଅଛି ଯାହା ସକାଶେ ଲୋକମାନଙ୍କର ଟିକେ ମେଣ୍ଟାଲିଟିଟା ନାହିଁ। ହାୱଏଭର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଙ୍ଗଦାନର ଯୋଉ ପୁଷ୍ଟେ ସେ ରିଲିଜିୟସ୍ ବଡିରୁ ଆସେ। 1970s ଫର୍ ଦି ଫାର୍ଷ୍ଟ ଟାଇମ୍ ପୋପ୍, ଯୋଉ ଚର୍ଚ୍ଚ ଅଫ୍ ଇଟାଲୀର ଚର୍ଚ୍ଚରେ ଯୋଉ ଅଛନ୍ତି ପୋପ୍, ତାଙ୍କର ବଡ଼ ମାନେ ଗୁରୁ, ସେ କହିଥିଲେ ଯେ ଅଙ୍ଗଦାନ ଆମେ ଦେଇପାରିବା ବିକଜ୍ ବ୍ରେନ୍ ଡେଥ୍ ଇଜ୍ ଡେଥ୍। ଯେବେ ବ୍ରେନ୍ଟା ମରିଯାଏ ଡ୍ୟୁ ଟୁ ଆକ୍ସିଡେଣ୍ଟ, କେତେ ହାର୍ଟ ଆଟାକ୍ ହେଇଗଲା, ବ୍ରେନ୍ରେ ଯଦି ବ୍ଲଡ୍ ନଗଲା 4-5 ମିନିଟ୍ ବ୍ରେନ୍ ମରିଯାଉଛି, ରାଇଟ୍? ତାପରେ କ'ଣ ହୁଏ, ପୁରା ବଡିଟା ଇଜ୍ ଆଲାଇଭ୍ କିନ୍ତୁ ବ୍ରେନ୍ ନାହିଁ। ସୋ ସେ ଫର୍ ଦି ଫାର୍ଷ୍ଟ ଟାଇମ୍ ପୋପ୍ ଡିକ୍ଲେୟାର କଲେ ଦ୍ୟାଟ୍ ଦ ଚର୍ଚ୍ଚ ଆକ୍ସେପ୍ଟ ଦ୍ୟାଟ୍ ବ୍ରେନ୍ ଡେଥ୍ ଇଜ୍ ଡେଥ୍। ଯୋଉ ସମୟରେ ସେ ବ୍ରେନ୍ ଡେଥ୍କୁ ଆକ୍ସେପ୍ଟ କରିନେଲେ ନା, ତା ପୂର୍ବରୁ ହାର୍ଟ ବିଟ୍ଟା ବନ୍ଦ ହେଇଗଲାକୁ ହିଁ ଡେଥ୍ କରିଯାଉଥିଲା। ଯେବେ ସେ ଚର୍ଚ୍ଚ ଆକ୍ସେପ୍ଟ କଲା ସେ ଡେଫିନେସନ୍କୁ, ତାପରେ ୱେଷ୍ଟର୍ଣ୍ଣ ୱାର୍ଲଡରେ ଅର୍ଗାନ୍ ଡୋନେସନ୍ର ବୁମ୍ ହେଇଗଲା ଗୋଟେ, କାହିଁକି ସମସ୍ତଙ୍କୁ କହିଲେ ହଁ ଆମର ଚର୍ଚ୍ଚ ଆମର ଖ୍ରୀଷ୍ଟିଆନିଟିରେ ଏଇଟା ଆକ୍ସେପ୍ଟ ହେଇଯାଇଛି ଯେ ଯାହାର ବ୍ରେନ୍ଟା ଡେଡ୍ ସେ ମରିଯାଇଛି ଦେଇପାରିବ। ତେଣୁକରି ସେଇଟା ଆମ ଇଣ୍ଡିଆରେ ନାହିଁ, ଲୋକମାନେ ଏବେ ବି ଭୟ କରୁଛନ୍ତି। ସେକେଣ୍ଡ ଜିନିଷ ହେଲା ଡୋନେସନ୍ ଆଫ୍ଟର କାର୍ଡିଆକ୍ ଡେଥ୍, ସର୍କୁଲେଟରୀ ଡେଥ୍, ମାନେ ବ୍ରେନ୍ ଡେଥ୍ରେ ଆମେ ଟେଷ୍ଟିଂ କରିକି କରିପାରୁଛୁ ଯେ ଲୋକର ବ୍ରେନ୍ ମରିଯିବ, ବଟ୍ ଦେର୍ ଆର୍ ସମ୍ ଟାଇପ୍ ଅଫ୍ ବ୍ରେନ୍ ଡ୍ୟାମେଜ୍ ଯୋଉଟାରେ ଲୋକ ଭେଣ୍ଟିଲେଟର୍ ଅଛି। ଇଣ୍ଡିଆରେ ସେମାନେ 2-2 ମାସ 3-3 ମାସ ଭେଣ୍ଟିଲେଟର୍ ଅଛନ୍ତି, ଜମିବାଡ଼ି ବିକି ଯାଉଛି, ଡାକ୍ତରମାନଙ୍କର ଏକ୍ସପେଣ୍ଡିଚର ଯୋଉଟା ମାନେ ଲେଜିଟିମେଟ୍ ଏକ୍ସପେଣ୍ଡିଚର ହସ୍ପିଟାଲର, କାହିଁକିନା ଆଇସିୟୁଟା ବହୁତ ଏକ୍ସପେନ୍ସିଭ ଆଜ୍ଞା, ସେ ଆଇସିୟୁର ମେଡିକେସନ୍, ଆଇସିୟୁର ଭେଣ୍ଟିଲେସନ୍, ଏଇସବୁ ଜିନିଷ 2-3 ମାସ ପର୍ଯ୍ୟନ୍ତ ବି ସେ ଲୋକଟେ ଭେଣ୍ଟିଲେଟର ରହୁଛି, କିନ୍ତୁ ସେ ଆକ୍ଚୁଆଲି ହିଜ୍ ଡେଡ୍, ବ୍ରେନ୍ ଡେଥ୍ ନହେଲେ ବି ବ୍ରେନ୍ଟା ଭେଜିଟେଟିଭ୍ ହେଇଯାଇଛି। UK, USA, କାନାଡ଼ାରେ କ'ଣ ହୁଏ, ଆମେ ଫ୍ୟାମିଲି ସାଥିରେ କଥା କରୁ, ଆଉ ଫ୍ୟାମିଲି କହୁଛି ୱି ଡୋଣ୍ଟ ୱାଣ୍ଟ ଆମର ପେସେଣ୍ଟ ଟୁ ସଫର, ଆଉ ଆପଣ ଲାଇଫ୍ ସପୋର୍ଟକୁ ୱିଡ୍ର କରିନିଅନ୍ତୁ। ତ ଲାଇଫ୍ ସପୋର୍ଟକୁ ୱିଡ୍ର କଲେ ସେ ଲୋକର ହାର୍ଟ ବିଟ୍ଟା ବନ୍ଦ ହେଇଯାଏ ଆଉ ସେ ଲୋକ ମରିଯାଏ, ତାପରେ ଆମେ ତାଙ୍କର ବଡିକୁ ୟୁଜ୍ କରିପାରୁ ଅଙ୍ଗଦାନ ପାଇଁ। ବଟ୍ ସେଇ ପ୍ରୋଭିଜନ୍ଟା ଇଣ୍ଡିଆ ଲରେ ନାହିଁ, ମୁଁ ସେଇ ଜିନିଷଟାକୁ ଡିସ୍କସ୍ କରୁଥିଲି ସେ ସମୟରେ। ଇଣ୍ଡିଆରେ ଲ ପ୍ରୋହିବିଟ୍ କରୁଛି ଯେ ଯୋଉ କୌଣସି ଲୋକଟେ ଯଦି ଭେଣ୍ଟିଲେଟର୍ ଅଛି ତାକୁ ଆମେ କାଢ଼ିପାରିବା ନାହିଁ। ତାର ରିଜନ୍ ହେଲା ତାଙ୍କୁ ଭୟ ଅଛି ଯେ କେତେ ଲୋକମାନଙ୍କର ଅନ୍ନେସେସରୀ ଡେଥ୍ଟା ଟିକେ ବଢେଇ ଦେଇପାରନ୍ତି, ଏମିତି ଗୋଟେ ଫଲ୍ସ ରିମୋର୍ଟା ଅଛି, ଲୋକମାନଙ୍କର ଭୟ ଅଛି। ରିଆଲିଟିରେ ସେମିତି ହୁଏନି, ଡକ୍ଟର ମାନେ ବହୁତ ଏଥିକାଲ ଲୋକ ଗୁଡା, ବଟ୍ ବିକଜ୍ ଅଫ୍ ଦ୍ୟାଟ୍ ପ୍ରୋବ୍ଲେମ୍ ଇଣ୍ଡିଆର ଯୋଉ ଲ ଅଛି ୱିଚ୍ ଇଜ୍ ନଟ୍ ଏ ଗ୍ରେଟ୍ ଲ ଫର୍ ଦିସ୍ ରିଜନ୍, ଯେ ଆମେ ଯଦି ଲୋକମାନଙ୍କୁ ଭେଣ୍ଟିଲେଟରରୁ ଡିସ୍କନେକ୍ଟ ନ କରିପାରିବା ଦେନ୍ ସେ 3-4 ମାସ ପରେ ଲୋକର ଡେଥ୍ ନିଶ୍ଚୟ ହବ, କିନ୍ତୁ ସେ 3 ମାସ ଭିତରେ ପୁରା ପରିବାର ଉପରେ ଫାଇନାନ୍ସିଆଲ ଷ୍ଟ୍ରେନ୍ ଏତେ ପଡ଼ିଯାଏ ଯେ ଲୋକମାନଙ୍କର ଦିୱାଲା ହେଇଯାଏ, ଦେ ଲୁଜ୍ ଅଲ୍ ଦେର୍ ପୋଜେସନ୍ସ। ଦ୍ୟାଟ୍ ଲ ହାଜ୍ ଟୁ ଚେଞ୍ଜ ଇନ୍ ଇଣ୍ଡିଆ। ମୁଁ ସେଟା ବି ଟିକେ ଚେଷ୍ଟା ଚଲୁଛି ଥ୍ରୁ କନ୍ଜରଭେଟିଭ୍ ପାର୍ଟି, ଯାହାର ମୁଁ ୟୁକେରେ ମେମ୍ବର ଅଛି,
आई एम दि वाइस चेयरमैन अफ दि कंजरवेटिव विंग अफ एनएचएस अफ यूके नाउ. तो मुझे चेषा चलुच्छे जे गवर्नमेंट लेवल को अप्रोच करवा किसी न्यू लॉज गुड़ा को काढ़ी आम इंडियन गवर्नमेंट को अप्रोच करवा जे ए कानून टा को टिके चेंज करी जदि पारंती ताले बहुत हेल्प मिलिबो लोक मानकू अननेसेसरी लोक मानकर मनी ड्रेन फाइनेंशियल ड्रेन टे हबो नै.